ଅଲିମ୍ପିକ୍ସ ହକି ଇତିହାସରେ ଭାରତୀୟ ପୁରୁଷ ହକି ଦଳର ନାମ ସ୍ୱର୍ଣ୍ଣାକ୍ଷରରେ ଲିଖିତ। ଭାରତୀୟ ପୁରୁଷ ହକି ଦଳ 1928 ମସ୍କୋ ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ତା ନାମରେ କରିଥିଲା। ଅଲିମ୍ପିକ୍ସରେ ସର୍ବାଧିକ ପଦକ ଜିତିବାର ରେକର୍ଡ ଭାରତ ନାମରେ ରହିଛି। ଏଯାବତ୍ 8ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ 3ଟି କାଂସ୍ୟ ପଦକ ସହ ତାର ସ୍ଥିତିକୁ ଏକ ସମ୍ମାନଜନକ ସ୍ଥାନରେ ରଖିବାରେ ସକ୍ଷମ ହୋଇପାରିଛି ଭାରତୀୟ ଦଳ। ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସର ଦମଦାର ଖେଳ ପ୍ରଦର୍ଶନ କରି ଦୀର୍ଘ 4 ଦଶନ୍ଧି ପରେ କାଂସ୍ୟ ପଦକ ଜିତିବାରେ ସଫଳ ହୋଇଛି ଭାରତୀୟ ଦଳ, ଯାହା ପାଇଁ ସାରା ଦେଶ ଆଜି ଗର୍ବିତ ଆଉ ଉତ୍ସବ ମୁଖର। ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ତେବେ ଏହି ଅବସରରେ ନୟାଗଡ଼ ଜିଲ୍ଲା ରଣପୁର ସ୍ପୋର୍ଟସ ଆସୋସିଏସନ ତରଫରୁ ଭାରତୀୟ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସ୍ଥାନୀୟ ବାଘଶାନ୍ତ ପଡ଼ିଆଠାରେ ଏକ ସେଲିବ୍ରେସନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ତଥା ରଣପୁର ହକି ସଂଘର ଉଭୟ ବଏଜ୍ ଆଣ୍ଡ ଗାର୍ଲସ ଖେଳାଳିମାନେ ଉପସ୍ଥିତ ଥିଲେ। ମୁଖ୍ୟ ପ୍ରଶିକ୍ଷକ ରବିନାରାୟଣ ରାୟଙ୍କ ତତ୍ତ୍ୱାବଧାନରେ ପଡ଼ିଆରେ ଖେଳାଳିମାନେ ହକି ଅଭ୍ୟାସ ବି କରିଥିଲେ। ଖେଳାଳିମାନେ ଭାରତୀୟ ଦଳର ଏପରି ବିଜୟରେ ବେଶ୍ ଉତ୍ସାହିତ ଥିବା ସହ ସେମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଆଗାମୀ ସମୟରେ ବିଜୟ ଭାରତୀୟ ଖେଳାଳିମାନଙ୍କର ଏ ସଫଳତା ନିଶ୍ଚୟ ସେମାନଙ୍କୁ ପ୍ରେରିତ କରିବ ବୋଲି ଖେଳାଳିମାନେ ଉତ୍ସାହର ସହ ପ୍ରକାଶ କରିଥିଲେ। ଟୋକିଓ ଅଲିମ୍ପିକ୍ସରେ ଆମ ଭାରତ 40 ବର୍ଷ ପରେ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ମୁଁ ବହୁତ ଗର୍ବିତ ଏବଂ ଆମର ଓଡ଼ିଶାରୁ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଆମର ଏଠି ନୟାଗଡ଼ ଡିଷ୍ଟ୍ରିକ୍ଟ ହକି ଆସୋସିଏସନରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଏମାନେ ଯେପରି ଭବିଷ୍ୟତରେ ଜାତୀୟ ଆନ୍ତର୍ଜାତୀୟ ଖେଳରେ ଭାଗ ନେଇପାରିବେ ସେଥିପାଇଁ ଆମେ ଆଶାବାଦୀ। ବହୁତ ବଡ଼ ଗର୍ବର କଥା ଭାରତ ପାଇଁ 41 ବର୍ଷ ପରେ ଏହା ଏକ ଆମର ଦେଶର ଗର୍ବର ଦିନ, ଯାହା ପାଇଁ ଆମେ ବହୁତ ଗର୍ବିତ ହୋଇପାରିବା। ଆଉ ଆମ ଓଡ଼ିଶାର 2 ଜଣ ଭାଇ ମଧ୍ୟ ଏଠାରେ ପାର୍ଟିସିପେଟ୍ କରିଥିଲେ, ବୀରେନ୍ଦ୍ର ଲାକ୍ରା ଏବଂ ସୁମିତ ରୋହି ଦାସ। ଏମାନଙ୍କ ପରଫର୍ମାନ୍ସ ବି ବହୁତ ଭଲ ଥିଲା। ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା, ଯାହାଦ୍ୱାରା କି ଆମେ ଆଜି ବ୍ରୋଞ୍ଜ ପଦକରେ ବିଜେତା ସହିତ ଘୋଷିତ ହୋଇପାରିଛେ। ଏଥିସହିତ ଆମର ବହୁତ ଦିନ ପୁରୁଣା ରେକର୍ଡ ଆମେ ଦୋହରାଇ ଦେଇପାରିଲେ। ବହୁତ 8 ଥର ଗୋଲ୍ଡ ମେଡ଼ାଲ ନେଲା ପରେ ଆମର ବହୁତ ଦିନ ପରେ ମେଡ଼ାଲର ଏଇଟା ବହୁତ ସମ୍ଭାବନା ଆସିପାରୁଛି, ଯାହାକି ବହୁତ ଖୁସି ଲାଗୁଛି ଆମେ ନିଜକୁ। ଆଉ ଇଣ୍ଡିଆର ପ୍ରତ୍ୟେକ ପ୍ଲେୟାରଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି କାର୍ଯ୍ୟକ୍ରମରେ ରଣପୁର ସ୍ପୋର୍ଟସ କ୍ଲବର ସଭାପତି ତଥା ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ନୟାଗଡ଼ ହକି ଆସୋସିଏସନର ସଭାପତି ସିଦ୍ଧାର୍ଥ ପଣ୍ଡା ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ବିଜୟୀ ଭାରତୀୟ ପୁରୁଷ ଦଳକୁ ଅଭିନନ୍ଦନ ଜଣାଇଥିଲେ। ହକି ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକ ସହଯୋଗ ସର୍ବଦା ରହିଥିବା କଥା ରଣପୁର ହକି ଆସୋସିଏସନର ସମ୍ପାଦକ ସ୍ୱରାଜ ମହାନ୍ତି ପ୍ରକାଶ କରିଥିଲେ। ସମସ୍ତେ ଯେଉଁ ଇଣ୍ଡିଆନ୍ ଟିମ୍ ଆଜି ହକି ଜିତିଛି ବ୍ରୋଞ୍ଜ, ସମସ୍ତେ ଏଥିପାଇଁ ବହୁତ ଖୁସି। ଏଠି ଆମର ରଣପୁରରେ ଯେଉଁ ଟ୍ରେନିଂ ସେଣ୍ଟର ବର୍ତ୍ତମାନ ହକି ପାଇଁ ହେଇଛି, ଏଠି ପାଖାପାଖି ବର୍ତ୍ତମାନ 100 ପାଖାପାଖି ପିଲା ଆମର ଏନରୋଲମେଣ୍ଟରେ ଅଛନ୍ତି, ଯେଉଁମାନେ କି ସବୁଦିନ ଆସୁଛନ୍ତି ଟ୍ରେନିଂ ନେବା ପାଇଁ। ଆମେ ସେମାନଙ୍କ ପାଇଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ପଡ଼ିଆ ପାଇଁ ସ୍ଥିର କରିଛୁ, କେଉଁଠି ଗୋଟେ ଆଇଡେଣ୍ଟିଫାଏ କରିବୁ ପଡ଼ିଆ ଗୋଟେ, ଯେଉଁଠିକି ହକିର ବେସିକ୍ ନେସେସିଟି ଫ୍ୟାସିଲିଟିଜ୍ ରହିବ ହକି ଖେଳ ପାଇଁ। ଏବଂ ଆଶା କରୁଛୁ ଆମ ଏରିଆର ପିଲାମାନେ ଏଥିରୁ ଉନ୍ନତି ଲାଭ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶା ଏବଂ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇବେ। ସହ ସମ୍ପାଦକ ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ସହ ଅମୀୟ ପ୍ରସାଦ ଦାସ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ଆୟୋଜିତ କରି ସାଫଲ୍ୟ ମଣ୍ଡିତ କରିଥିଲେ। ଆଗାମୀ ଦିନରେ ସ୍ଥାନୀୟ ଖେଳାଳିମାନେ ଉପଯୁକ୍ତ ପ୍ରଶିକ୍ଷଣ ପାଇ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଖେଳିପାରିବେ ବୋଲି ଅଞ୍ଚଳବାସୀ ବେଶ୍ ଆଶାବାଦୀ।